ମୁଁ ତପସ୍ୱିନୀ ଓକିଲ ପ୍ରଦୀପ ବେହେରା ଆଜି ତପସ୍ୱିନୀଙ୍କ ନିକଟକୁ ଯାଇଥିଲି। ଯେହେତୁ ଡକ୍ଟର ସୁମିତ 70,000 ଟଙ୍କା 10 ତାରିଖ ଥିଲା ପୈଠ କରିବା ପାଇଁ ଜିଲ୍ଲା ଜଜ୍ଙ୍କ ରାୟ ପ୍ରକାରେ, କିନ୍ତୁ ସେ ପୈଠ ନ କରିବା ଯୋଗୁଁ ଆଜି ତା ବିରୁଦ୍ଧରେ ସେକ୍ସନ 28 ଅଫ୍ PWDB ଆକ୍ଟ ଏବଂ 125(3) CRPC ପ୍ରକାରେ ଆଜି ଆମେ ମାନ୍ୟବର ଏଟିଜମ୍ଙ୍କ କୋର୍ଟର ଦ୍ୱାରସ୍ଥ ହୋଇଛୁ ଏବଂ ସେଥିରେ ଆମେ ସମନ ଏବଂ ବିଡବ୍ଲ ପାଇଁ ପ୍ରେୟାର କରୁଛୁ। କାରଣ ଆଜି ଆମେ ଡକ୍ଟର ସୁମିତ ଦୀର୍ଘ ଦିନର ଅନ୍ତର୍ଧ୍ୟାନ ପରେ ଆଜି ଆମେ ଗଣମାଧ୍ୟମ ଜରିଆରେ ଡକ୍ଟର ସୁମିତଙ୍କୁ ଦେଖିବାକୁ ପାଇଲୁ। ତାହା ଦେଖି ତପସ୍ୱିନୀ ଅତ୍ୟନ୍ତ ଖୁସି ହୋଇଯାଇଛି, କାରଣ ତ ଡକ୍ଟର ସୁମିତ ଟିକେ ହେଲ୍ଦି ହୋଇଯାଇଛନ୍ତି ଏବଂ ଭଲ ଦୁଶୁଛନ୍ତି। ତାହା ଦେଖି ବହୁତ ଖୁସି ଲାଗିଲା ଏବଂ ତପସ୍ୱିନୀ ଆଶାୟୀ ଆଗକୁ କିପରି ସେମାନଙ୍କର ବୈବାହିକ ଜୀବନ କିପରି ଏକତ୍ରିତ ହେବ ଏବଂ ସୁଦୃଢ଼ ହେବ, ଆଜି ସେ ତପସ୍ୱିନୀ ଅତ୍ୟନ୍ତ ଖୁସି ଅଛନ୍ତି। କାରଣ ଡକ୍ଟର ସୁମିତ ଯେଉଁ ଦେହ ଖରାପ ଥିଲା ପ୍ରକୃତ କିଛି ନାହିଁ, ଏକଦମ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ଗଣମାଧ୍ୟମ ଦ୍ୱାରା ଦେଖି ଜାଣିବାକୁ ପାଇଲେ।